ବିଜେଡି ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନୂଆପଡ଼ା ଉପନିର୍ବାଚନ ତାତି ବଢ଼ାଇଛନ୍ତି। କିନ୍ତୁ ଏ ସମୟର ଚିତ୍ର ଅର୍ଥାତ୍ ଯେଉଁ ସମୟରେ ନବୀନ ପଟ୍ଟନାୟକ ଓହ୍ଲାଉଥିଲେ ଆକାଶ ମାର୍ଗରେ ଯାଇକି ନୂଆପଡ଼ାରେ ଓହ୍ଲାଇଥିଲେ ବିମାନରୁ, ସେ ସମୟରେ ଯେତେବେଳେ ବିମାନରୁ ଓହ୍ଲାଉଥିଲେ ଏହି ଚିତ୍ର ଦେଖି ସମସ୍ତେ ଟିକେ ଭାବିବାକୁ ବାଧ୍ୟ ହେଉଛନ୍ତି। ଏଇଥିପାଇଁ ସ୍ୱାସ୍ଥ୍ୟାବସ୍ଥା ଠିକ୍ଠାକ୍ ନାହିଁ, ସେଇଥିପାଇଁ ନବୀନ ପଟ୍ଟନାୟକ କ'ଣ ନୂଆପଡ଼ା ଉପନିର୍ବାଚନ ପ୍ରଚାର କରିବା ପାଇଁ ଯିବାର ଆବଶ୍ୟକତା ଥିଲା କି? ଆକୁ ନେଇକି ଚର୍ଚ୍ଚା। ଧୀରେ ଧୀରେ ଓହ୍ଲାଉଛନ୍ତି, କଷ୍ଟମଷ୍ଟ ଓହ୍ଲାଉଛନ୍ତି, ଗୋଟିଏ ପାଦ ପରେ ଆଉ ଗୋଟିଏ ପାଦ ତଳକୁ ବଢ଼ାଉଛନ୍ତି। ବିମାନରୁ ଓହ୍ଲାଇବା ପାଇଁ 2-3 ଜଣଙ୍କର ଆବଶ୍ୟକତା ପଡ଼ୁଛି, ଠିକ୍ ଭାବେ ଚାଲିପାରୁନାହାନ୍ତି। ଏଭଳି ସ୍ଥିତିରେ କ'ଣ ଆବଶ୍ୟକତା ଥିଲା କି? ଯେଉଁ ନବୀନ ପଟ୍ଟନାୟକ ପୂର୍ବ ଦିନ ଗୁଡ଼ିକରେ ଭର୍ଚୁଆଲରେ ଯୋଡ଼ି ହୋଇ କେବଳ ହାତ ହଲାଇ ଦେଉଥିଲେ, କିନ୍ତୁ ଏବେ କ'ଣ ସେହି ସମୟ ଆସିଛି ଯେଉଁଠି ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିଲେ ବି ନବୀନ ପଟ୍ଟନାୟକଙ୍କୁ ଯିବାକୁ ପଡ଼ୁଛି ମଇଦାନକୁ, ଗ୍ରାଉଣ୍ଡକୁ ଯିବାକୁ ପଡ଼ୁଛି। କୋଉଠି ନା କୋଉଠି ଭୟ ବିଜେଡି ପାଇଁ ବୋଧେ ସୃଷ୍ଟି ହୋଇଛି। ହୁଏତ ନବୀନ ପଟ୍ଟନାୟକ ନଗଲେ ଆଉ ଭୋଟ ମିଳିବ ନାହିଁ, ସେଇଥିପାଇଁ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲେ ମଧ୍ୟ ନବୀନ ପଟ୍ଟନାୟକ ଗ୍ରାଉଣ୍ଡକୁ ଯାଇଛନ୍ତି। ଇଏ ସମ୍ବୋଧନ ସମୟର ଚିତ୍ର ଆପଣ ଦେଖନ୍ତେ। ନୂଆପଡ଼ାରେ ଚେୟାର ଫାଙ୍କା ନବୀନ ପଟ୍ଟନାୟକ ସମ୍ବୋଧନ, କିନ୍ତୁ ଚେୟାର ଫାଙ୍କା। ଆଗରେ କିଛି ଲୋକ ଜମା ହୋଇଛନ୍ତି, ପଛପଟେ ଏକଦମ ଫାଙ୍କା, ଚେୟାର ଫାଙ୍କା। ଯେଉଁ ନବୀନ ପଟ୍ଟନାୟକଙ୍କ ସଭାରେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୁଏ ବିଜେଡି ସରକାରରେ, କିନ୍ତୁ ଏଠି ସେଇ ନବୀନ ପଟ୍ଟନାୟକଙ୍କ ସମୟରେ ଚେୟାର ଏକଦମ ଫାଙ୍କା ହୋଇପଡ଼ିଛି।